ସୋ ହାଇ, ହ୍ୟାଲୋ, ନମସ୍କାର ପବ୍ଲିକ୍। କେମିତି ସବୁ ଅଛ? ଭଲରେ ଅଛ ନା? ସବୁ ସେମିତି ଭଲରେ ରୁହ। ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ ମାଫ କରିବ, କାରଣ ଲାଇଫ୍ରେ ବହୁତ କିଛି ଟେନସନ୍ ଚାଲିଛି। ତାକୁ ସବୁ ସାଇଡ଼୍ କରିକି ମୁଁ ତମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଏ ଭିଡ଼ିଓଟା ବି ଆଣିଛି ବହୁତ କଷ୍ଟରେ, କାରଣ ଲାଇଫ୍ରେ ଏମିତି କିଛି ମିଡ଼ିଲ୍ କ୍ଲାସ୍ ଘରର ଫ୍ୟାମିଲିଙ୍କ ପିଲାମାନେ ତମେ ସବୁ ଜାଣିଥିବ ଲାଇଫ୍ରେ କିସ ନାହିଁ କିସ ବିତେ, ଆଉ ଗୋଟେ ପୁଅ ପିଲା ଲାଇଫ୍ରେ। ତ ବାକି ଛାଡ଼ ସେସବୁ କଥା, ସେସବୁ ତ ମୁଁ ଫେସ୍ କରୁଛି, ତୁମମାନଙ୍କୁ କହି କିସ ଲାଭ? ତୁମମାନେ ତ ଏଇନେ ଟିକେ ଭିଡ଼ିଓ ଦେଖିବ, ଯଦି କଥା ଗୁଡ଼ା ଭଲ ନ ଲାଗୁଥିବ ସ୍କିପ୍ କରିଦେବ। ବାକି ରୋଷ୍ଟିଂ ଷ୍ଟାର୍ଟ କରିବା ଚାଲ। ତ ଚାଲ, ଆଜିର ଯେଉଁ ରୋଷ୍ଟିଂଟା ମୁଁ ତୁମମାନଙ୍କୁ ଦେଖେଇବାକୁ ଯାଉଛି, ଏ ରୋଷ୍ଟିଂରେ ମାନେ ଏତେ ଖରାପ ନାରୀ ବି ଦୁନିଆରେ ଅଛନ୍ତି, ବିଶ୍ୱାସ କରିବନି, ମୁଁ ବି କେବେ ଭାବିନଥିଲି। ତମେ ସବୁ ଦେଖିଥିବ ନିଶା ମହାରଣା, ରାନୀ ପଣ୍ଡା, ଏମିତି ବହୁତ ଖରାପ ନାରୀ ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ଼୍ ନାରୀ। ଖରାପ ମାନେ ଖରାପଙ୍କ ଭିତରେ ଇଏ ହେଉଛନ୍ତି ଟ୍ୟାଲେଣ୍ଟେଡ଼୍। ମାନେ ତୁମେମାନେ ଭାବିପାରୁଥିବ କେଉଁ ଟାଇପ୍ର ନାରୀ ଏମାନେ। ତ ଏମାନଙ୍କର କିଛି ମାନେ ନୁଟୁସୁଟିଆ ଗୁଣ ନାହିଁ, ଯେଉଁଟା ଟୁଙ୍ଗୁରୁ ଭଳ ବର୍ଷା ଭଳଙ୍କ ଭଳିଆ ଆଉ ନିଶା ମହାରଣା, ରାନୀ ପଣ୍ଡା ଭଳିଆ ଏ ରାଣ୍ଡୁଆ ଗୁଣ ଏମାନଙ୍କର କିଛି ନାହିଁ ଲେଡ଼ିଜ୍ଙ୍କର। କିନ୍ତୁ ଏ ଯେଉଁ ଦୁଇଟା ଯାକ ଲେଡ଼ିଜ୍ଙ୍କ ଭିଡ଼ିଓଟା ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖେଇତେ ଲାଗି ଯାଉଛି, ଯେଉଁ ରୋଷ୍ଟିଂଟା ଅଛି ତାଙ୍କରି ଲାଗି ମୁଁ କରିଛି। ତ ସେଇ କିସ ପାଇଁ କରିଛି? ତାଙ୍କର କିଛି ନା କିଛି ଗୋଟେ ଭୁଲ ଥିବ, ତ ସେଥିପାଇଁ ମୁଁ ରୋଷ୍ଟିଂଟା କରିଛି। ତ ରୋଷ୍ଟିଂଟା ଏଇଥିପାଇଁ କରିଛି କି ମାନେ ଗୋଟେ ନାରୀ ହେଇକି ଏତେ ମିସବିହେଭ୍, ମାନେ ବିହେଭ୍ କରିବାର ଗୋଟେ ସୀମା ଟପି ଯାଉଛନ୍ତି, ମାନେ ଏତେ ଖରାପ ବିହେଭ୍ କରୁଛନ୍ତି, ମାନେ ଏତେ ଖରାପ ନାରୀ ମାନେ ଦେଖିଲେ ମାଗଣା ପଡ଼ିଲେ ଆଲକତ୍ରା ଗିଳିଦେବା। ଏଇଟା ଗୋଟେ ଓଡ଼ିଆରେ ଢେକ ଥିଲା, ମାଗଣା ପଡ଼ିଲେ ଆଲକତ୍ରା ଗିଳିଦେବା। ତ ଏମିତି ହିଁ କିଛି ନାରୀ ଅଛନ୍ତି, ସୁଯୋଗ ମିଳିଲେ ଛକା ଚୌକା ବାଡ଼େଇବା ପାଇଁ ଚେଷ୍ଟା କରନ୍ତି, ଯେମିତି ନଇଁ ପଇଲା ବେଳେ ବିଧାଟେ ପକାଇବା, ସେଇ ଟାଇପ୍ର। ତ ଚାଲ, ଆଜିର ସେଇମାନଙ୍କୁ ପେଲିବା ପାଇଁ ମୁଁ ଜନ୍ମ ହୋଇଛି ଆଉ ମୁଁ ଏଇ ଚ୍ୟାନେଲକୁ ଜନ୍ମ କରିଛି, ସରି, ବନେଇଛି। ଆଉ ତମମାନେ ବି ସପୋର୍ଟ କରୁଛ, ତ ଚାଲ, ଯେମିତି ସପୋର୍ଟ କରୁଛ ସେମିତି ସପୋର୍ଟ କରିବ। ତ ଚାଲ, ଆଜିର ରୋଷ୍ଟିଂକୁ ଷ୍ଟାର୍ଟ କରିବା। ତ ପ୍ରଥମେ ପ୍ରଥମେ ମୁଁ ଆଜି ଏଇ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କଲି, ପ୍ରଥମେ ଏମିତି ରିଲ୍ସ ଦେଖୁଥିଲି ଆଉ ରିଲ୍ସକୁ ବି ସ୍କ୍ରଲ୍ କରି ଚାଲିଥିଲି। ଆଉ ତା ଭିତରେ ଏଭଳିଆ ନାରୀଙ୍କର କିଛି ଭିଡ଼ିଓ ମୋ ସାମ୍ନାକୁ ଆସିଲା ଆଉ ମୁଁ ତମ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କଲି। କେଇଟା ଲୋକ ବି ଦେଖିଥିବ ଏମାନଙ୍କୁ ଇନଷ୍ଟାଗ୍ରାମରେ ଏମିତି ମିସବିହେଭ୍ କରୁଥିବାର। ତ ଫାଷ୍ଟ ନାରୀ ଯେଉଁ ଏଇ ବ୍ୟକ୍ତି ଜଣକ ଯେଉଁ ଯେଉଁ ତମମାନେ, ମୁଁ ଏ କ୍ଲିପ୍ଟା ବର୍ତ୍ତମାନ ଦେଖେଇବି, ଟିକେ କାଠେଇ ଯାଅ। ପ୍ରଥମେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅ। କ'ଣ ହେଇଛି ନା, ଗୋଟେ ଜାଗାରେ ଆମର କାମ କରୁଥିଲେ, ଯେମିତି ଛାତ ଫାତ ପଡ଼େ ସେମିତି ଛାତ ପଡ଼ୁଥିଲା। ଆମର ପୁରୁଷ ଲୋକ ଯେମିତି କାମ କରନ୍ତି, ସ୍ତ୍ରୀ ଲୋକ ବି, ଲେଡ଼ିଜ୍ ମାନେ ବି ସେମିତି କିଛି କାମ କରନ୍ତି। ତ ସେମିତି କାମ ଚାଲିଥିଲା ଭିତରେ ଲେଡ଼ିଜ୍ଙ୍କ ଭିତରେ କିଛି ନା କିଛି ଗୋଟେ ପାଟିତୁଣ୍ଡ ହେଇଯାଇଛି, ଆଇଦର ଘରବାଲା ସହିତ କି କାହା ସହିତ ମୁଁ ଜାଣିନି। ତାଙ୍କ ଭିତରେ ପାଟିତୁଣ୍ଡ ହେଇଯାଇଛି। ହେଲା ଭିତରେ ଗୋଟେ ପୁରୁଷ ଲୋକଟିଏ ଆସି ତାଙ୍କରି ମାନେ କାମ ଷ୍ଟାଫ୍ରୁ, ମାନେ ଯେଉଁମାନେ ଲେବର ଷ୍ଟାଫ୍ରୁ ଆସିକି ଜଣେ ଛଡ଼େଇଲେ। ଛଡ଼େଇଲା ବେଳେ ସେ ଯେତେବେଳେ ଏମିତି ହାତଟାକୁ ବୁଲେଇଛି, ସେଇ ଟାଇମ୍ରେ ସେ ସ୍ତ୍ରୀ ଲୋକଟା ଏମିତି ପଡ଼ିଯାଇଛି, ମାନେ ଚିପ୍ସ ଗଦା ଉପରେ। ଚିପ୍ସ ଗଦା ଉପରେ ପଡ଼ିଲା ପରେ ସେ ଯେଉଁ ଭଳିଆ ରିଆକ୍ସନ୍ ଦେଇଛି, ପ୍ଲିଜ୍ ତୁମମାନେ ଗୋଟେ ଥର ଦେଖ, ତାପରେ ମୋତେ କହିବ। చాలు చాలు బాబు, నాటకాలు చాలా చూచాములే మేము. ତ ଦେଖିଲ, ଏମିତି ବି ନାରୀ ଅଛନ୍ତି ଦୁନିଆରେ, ମୁଁ ବିଲିଭ୍ କରିପାରୁନି। ଏତେ ଖରାପ ନାରୀ ଭାଇ। ଦେଖ, ମାନେ ଯେଉଁ କହନ୍ତି ନା, ଟିକେ କେଉଁଠି ସୁଯୋଗ ମିଳିଗଲେ ଛକା ଚୌକା ବାଡ଼େଇ ଦେବୁ, ନଇଁ କିଏ ନଇଁକି ଥବ ଗୋଟେ ବିଧା ବାଡ଼େଇ ଦେବୁ, ଏମିତିଆ ନାରୀ ଦୁନିଆରେ ଅଛନ୍ତି ଭାଇ। ଏସବୁ ନାରୀଙ୍କି ମୁଁ ଗୋଟେ କଥା କହିବି, ତମେ ଆମ ଇଣ୍ଡିଆ ଛାଡ଼ିକି ପାକିସ୍ତାନକୁ ପଳାଅ, କାରଣ ପାକିସ୍ତାନରେ ଏମିତି ନାରୀ ନିହାତି ଜରୁରୀ। ଆଉ ତମ ଭଳିଆ ନାରୀକି ସେମାନେ ମାରିକି କୋଭିଡ଼ ଭାଇରସ୍ ଭଳିଆ ଗୋଟେ କେଉଁ ଭାଇରସ୍ କାଢ଼ିବେ କହିଲ? ଚୁଙ୍ଗୁଲି ଭାଇରସ୍। ତମ ଭଳିଆ ନାରୀକି ମାନେ ମାରିକି, ବୁଝିପାରିଲ ନା? ଏଭଳିଆ ନାରୀ ଦୁନିଆ ପାଇଁ ଭାଇ, ଆମ ଓଡ଼ିଶା ପାଇଁ, ମାନେ ଆମ ଭାରତ ପାଇଁ, ଆମ ଇଣ୍ଡିଆ ପାଇଁ, ପାକିସ୍ତାନ ପାଇଁ ବି ଇଏ ଗୋଟେ କଳଙ୍କ ନାରୀ। ଏମିତିଆ ନାରୀ ମାନେ ସିଏ ଗୋଟେ ସାଇଡ଼୍ କରୁ କରୁ ଏଇ ଚିପ୍ସ ଗଦା ଉପରେ ପଡ଼ିଲା, ହଠାତ୍ ଗୋଟେ ଏମିତି ଠାକିନା, ମାନେ ଯିଏ କହି ଚେତା ବୁଡ଼ିଗଲା କି ମରିଗଲା। ଏ ଭାଇ, ମୁଁ ମାନେ ଏଭଳିଆ ନାରୀଙ୍କି ମୁଁ ବିଶ୍ୱାସ କରିବନି ଭାଇ ତମେ, ମୁଁ ସେ ଜାଗାରେ ନଥିଲି, କାରଣ ମୁଁ ଏତେ ଗୋଟେ ହିଟ୍ ମାଇଣ୍ଡିଆ ଟୋକା, ମୁଁ ଯଦି ଦେଖିବି ଏମିତି କିଏ ବିହେଭ୍ କରୁଛି, ଟୋଟାଲି ତାକୁ ସେଇ ଚିପ୍ସ ଗଦାରେ ଗାତ ଖୋଳିକି ପୋତି ଦେଇଥାନ୍ତି ଲୁଣ ମଡ଼େଇକି। କାରଣ ଏଭଳିଆ ନାରୀକି ବଞ୍ଚିବାର କିଛି ମାନେ ଗୋଟେ କହନ୍ତି ନା ଅଧିକାର ନାହିଁ। ନାରୀ ନା ମୋ ନାରୀଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଏତେ ଯୋଜନା କରୁଛି, ଗୋଟେ ପୁରୁଷଙ୍କ ପାଇଁ କରିପାରୁନି। ପୁରୁଷ ଖଟିଲେ ଭାତ ଖାଇ ଇଏ କରି ତା କରେ, ପୁରୁଷ ମାନେ ଗୋଟେ ପୁଅ ପିଲା, ଗୋଟେ ଜେଣ୍ଟସ୍ ଲାଇଫ୍ କେତେ ଷ୍ଟ୍ରଗଲ୍ ଲାଇଫ୍ କେହି ଜାଣନ୍ତିନି। ଖାଲି ସ୍ତ୍ରୀ ଲୋକଙ୍କୁ ସମସ୍ତେ ସପୋର୍ଟ କରନ୍ତି, ଆଉ ସ୍ତ୍ରୀ ଲୋକ ଏମିତି ଗାଣ୍ଡି ମାରନ୍ତି, ଯେମିତି ତମେ ଦେଖିଲ, ଏମିତି ହିଁ ଗାଣ୍ଡି ମାରନ୍ତି ପୁଅ ପିଲାଙ୍କୁ ଆଉ ସବୁ ଜେଣ୍ଟସ୍ ଲୋକଙ୍କୁ। ଆଉ ୟା ନାଁରେ ସିଏ ଯାଇ ଗୋଟେ କେସ୍ ଲେଖିଦେବ କି ମୋତେ ଇଏ ପେଲିଦେଲା, ପେଲିଲା ପରେ ମୁଁ ଚିପ୍ସ ଗଦାରେ ପଇଲି, ମୋ ମୁଣ୍ଡ ମାଡ଼ ହେଇଗଲା, ମୁଁ ଚେତା ବୁଡ଼ିଗଲି। ପୁଅ ଆଉ ଏଠି କ'ଣ କରିବ? ସେ ଯେଉଁ ପୁରୁଷ ଲୋକଟା ଯିଏ ଛଡ଼ଉଥିଲା, ବାଳ ଭଲ କହିଲେ ଖରାପ। ଆଜିକାଲି କ'ଣ ସ୍ତ୍ରୀ ଲୋକଙ୍କୁ ସାଇଡ଼୍ରେ ତୁମେ ପଳେଇବ, ସିଏ କହିବେ ମୋତେ ମିସବିହେଭ୍ କରିଦେଲା, ମୋତେ ଲାଇନ୍ ମାରିଦେଲା। ବାଳ ତୁମେ କ'ଣ ସବୁ ସୁନ୍ଦରୀ ଗୁଡ଼ାକ ଆମେ ତୁମମାନଙ୍କୁ ଲାଇନ୍ ମାରିବୁ କି? ବାଳ କଥା କହୁଛ ଶଳା। ସିଏ ଗୋଟେ ସେମିତି ଖାଲି ପେଲୁ ପେଲୁ। ଆଉ ଗୋଟେ କ୍ଲିପ୍ ତୁମେ ଦେଖ, ପୁଣି ଆଉ ଗୋଟେ କ୍ଲିପ୍ ଦେଖ। ଦେଖିଲ, ଇଏ ଗୋଟେ 80 ବର୍ଷର ବୁଢ଼ୀ ଭଳିଆ ଲାଗୁଛି। ଇଏ ଗୋଟେ ଗାଡ଼ି, ସେ କେତେ ଦୂରରେ ଡିଷ୍ଟାନ୍ସ ଅଛି ଗାଡ଼ି ଏତିକି ପାଖାପାଖି, ଏ ନା ଗେଁ ଏମିତି ହେଇକି ପଡ଼ିଗଲୁ। ମାନେ ଯିଏ କହିବ ଗାଡ଼ିରେ ପିଟିଦେଲା ହେଇକି ତଳେ ଗଡ଼ି ପଇଲା। ଭାଇ, ଏଇମାନଙ୍କୁ କହନ୍ତି ଗାଣ୍ଡିମରା ନାରୀ। ହେଲା, ଏଇମାନଙ୍କୁ ମୋ ଭାଷାରେ କହନ୍ତି ଗାଣ୍ଡିମରା ନାରୀ। ଆଉ କେତେ କେତେ ଲୋକ ଆସିକି କମେଣ୍ଟ କରିବ ନାରୀଙ୍କି ଶୋଧୁଛୁ। କିଛିଟା ଝିଅ ପିଲା, କିଛିଟା ଲେଡ଼ିଜ୍ ଆସିକି ମୋ କମେଣ୍ଟରେ କହିବେ କି ତୁ ନାରୀଙ୍କି ଶୋଧୁଛୁ। ଭାଇ ଦେଖ, ତମେ ବି ଯଦି ମୋତେ ଆଜି କମେଣ୍ଟରେ ଆସିକି କହିବ ନା ନାରୀଙ୍କି ଶୋଧୁଛ, ପୁଅ ପିଲା ତ କେହି କହିବେନି ମୁଁ ଜାଣିଛି, କାରଣ ପୁଅ ପିଲା ସବୁ ବୁଝିଆ ଲୋକ, ତେଜ ଦିମାଗ ବାଲା। ଆଉ ଲେଡ଼ିଜ୍ କାହିଁକି କହିବେ? କାରଣ ତାଙ୍କର ଦିମାଗଟା ଏଠି ନଥାଏ, ଦିମାଗଟା ତାଙ୍କର ଗାଣ୍ଡିରେ ଥାଏ, ପିଚାରେ। ବୁଦ୍ଧିଟା ଜଲ୍ଦି ତାଙ୍କର ମୁଣ୍ଡରେ ପଶେ ନା। ଏଠୁ ପଶିବା ପୂର୍ବରୁ ଗାଣ୍ଡିରେ ଆଗେ ପଶ, ଏଠି ପଶିବା ପୂର୍ବରୁ ଗାଣ୍ଡି ଆଡ଼ୁ ପଶି ପଶି ଆସେ। ଏଠି ପଶିଲା ପରେ ନାରୀମାନେ ଠିକ୍ରେ ବୁଝନ୍ତି, ନାଇଁ ମୁଁ ଭୁଲ କହିଥିଲି, ଠିକ୍ କହିଲି ବୋଲି। ଏମିତି ନାରୀଙ୍କୁ ବିଶ୍ୱାସ କରିବନି। ଗାଣ୍ଡିରେ ପରମାଣୁ ବୋମା ଲଗେଇକି ଚନ୍ଦ୍ରପୃଷ୍ଠକୁ ଛାଡ଼ିଦେବା କଥା, ଚନ୍ଦ୍ରପୃଷ୍ଠ ଉପରେ ଫାଟିକି ଢୋ ହେଇଯାଉ।